ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ କାରଣରୁ 15 ଦିନ ପର୍ଯ୍ୟନ୍ତ ପ୍ରତିବର୍ଷ ଜ୍ୱରରେ ପଡ଼ନ୍ତି, ଆସନ୍ତୁ ଜାଣିବା। ମାନ୍ୟତା ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ମହାନ ଭକ୍ତ ଥିଲେ, ଯାହାଙ୍କ ନାମ ମାଧବ ଦାସ ଥିଲା। ସେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ ନିଜର ପୁରା ଜୀବନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ। ଦିନେ ମାଧବ ଦାସଙ୍କ ଦେହ ଖୁବ୍ ଖରାପ ହୋଇଗଲା। ସେହି ସମୟରେ ପ୍ରଭୁ ଜଗନ୍ନାଥ ନିଜେ ଆସି ମାଧବ ଦାସଙ୍କର ସେବା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ମାଧବ ଦାସ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ସେ ପ୍ରଭୁଙ୍କୁ ପ୍ରଶ୍ନ କଲେ ଯେ ଆପଣ ଯଦି ଚାହିଁଥାନ୍ତେ, ତାହେଲେ ତ ମୋତେ ଏକାଥରକରେ ଭଲ କରିଦେଇଥାନ୍ତେ, ଯାହାଦ୍ୱାରା ଆପଣଙ୍କୁ ମୋର ସେବା ମଧ୍ୟ କରିବାକୁ ପଡ଼ିନଥାନ୍ତା। ଏହା ଶୁଣି ପ୍ରଭୁ ଜଗନ୍ନାଥ ଅଳ୍ପ ହସି କହିଲେ, ତୁମ କଷ୍ଟ ମୁଁ ସହ୍ୟ କରିପାରିଲି ନାହିଁ। ଏହି କାରଣରୁ ମୁଁ ତୁମର 15 ଦିନର ଜ୍ୱର ଓ ପୀଡ଼ାକୁ ନିଜେ ଗ୍ରହଣ କରିନେଲି। ଏହି କାରଣରୁ ଭଗବାନ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ 15 ଦିନ ପାଇଁ ଜ୍ୱର